ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅବିଭକ୍ତ କଟକ ଜିଲ୍ଲା, ଅବିଭକ୍ତ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଏବଂ ଅନୁଗୁଳ, ତା ଛଡ଼ା ଅବିଭକ୍ତ ପୁରୀ ଜିଲ୍ଲା। ଏହିସବୁ ଜିଲ୍ଲାମାନଙ୍କରେ କୋଭିଡ୍ ସଂକ୍ରମଣ ହାର ଅଧିକ ରହିଛି, ପ୍ରାୟ 10% ପାଖାପାଖି ରହିଛି। ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କିଛିଟା କୋହଳ କରାଯାଇଛି। ଏସବୁ ଜିଲ୍ଲାମାନଙ୍କରେ ସକାଳ 6ଟାରୁ ବର୍ତ୍ତମାନ ଯେଉଁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ଦୋକାନ ସବୁ ଖୋଲା ରହୁଥିଲା, ତା ବଦଳରେ ବର୍ତ୍ତମାନ ସକାଳ 6ଟାରୁ ଦିନ ଗୋଟାଏ ପର୍ଯ୍ୟନ୍ତ କେବଳ ଏସେନ୍ସିଆଲ କମୋଡିଟିଜ୍ ଦୋକାନ ସବୁ ଖୋଲା ରହିବ। ଅନ୍ୟ ଦୋକାନ ଯେଉଁଟା କେବଳ ଏକ୍ଜେମ୍ପ୍ଟ କରାଯାଇଛି ସେସବୁ ଦୋକାନ କେବଳ ଖୋଲା ରହିପାରିବ। ଏମର୍ଜେନ୍ସି ଦୋକାନ ଯେଉଁ ଆକ୍ଟିଭିଟି ସବୁ ଏକ୍ଜେମ୍ପ୍ଟ କରାଯାଇଛି, କିନ୍ତୁ ସମସ୍ତ ଦୋକାନ ଖୋଲାଯିବ ନାହିଁ, କେବଳ ଏସେନ୍ସିଆଲ ଦୋକାନ ଖୋଲା ରହିବ ଏବଂ ସକାଳ 6ଟାରୁ ଦିନ ଗୋଟାଏ ପର୍ଯ୍ୟନ୍ତ ସମସ୍ତ ଦୋକାନ ଏସେନ୍ସିଆଲ କମୋଡିଟିଜ୍ ପାଇଁ ଯେଉଁ ପନିପରିବା ଏବଂ ଅନ୍ୟାନ୍ୟ ଗ୍ରୋସରୀ ଆଇଟମ୍ ପାଇଁ ଯାହା ସବୁ ଦୋକାନ ଅଛି ସେସବୁ ଦୋକାନ ଖୋଲା ରହିବ। ତେଣୁ ଏଠି ପ୍ରାୟ 3 ଘଣ୍ଟା ଅଧିକା ଟାଇମ୍ ଆଲାଉ କରାହୋଇଛି। ଦେଖ।